ମୋସ୍କୁଲ ଅଭିଯାନର ଅନୁଦାନ ଅର୍ଥର ସମୀକ୍ଷା କଲେ ରାଜ୍ୟ ଅଧ୍ୟକ୍ଷା ସସ୍ମିତା ବାଗ୍ଚୀ। ସ୍କୁଲ ଭିତ୍ତିଭୂମିର ବିକାଶ ଲାଗି ପୁରାତନ ଛାତ୍ରଛାତ୍ରୀଙ୍କ ଆର୍ଥିକ ସହଯୋଗର ଦୁଇଗୁଣା ମ୍ୟାଚିଂ ଗ୍ରାଣ୍ଟ ଦେଉଛନ୍ତି ରାଜ୍ୟ ସରକାର। ତାର ସଠିକ୍ ବିନିଯୋଗ କରାଯିବା ସମ୍ପର୍କରେ ଏହି ସମୀକ୍ଷା କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଅଜକ ଆଞ୍ଚଳିକ ସହଯୋଗ ହାଇସ୍କୁଲକୁ ଶ୍ରୀମତୀ ବାଗ୍ଚୀ ଗସ୍ତ କରିବା ସହ ବିଦ୍ୟାଳୟର ଭିତ୍ତିଭୂମି, ପାରିପାର୍ଶ୍ୱିକ ସ୍ଥିତି ଏବଂ ମୋସ୍କୁଲ ଅଭିଯାନ ଜରିଆରେ କେଉଁ କାର୍ଯ୍ୟ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀମତୀ ବାଗ୍ଚୀଙ୍କ ସହ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର, ଶୋଭା ପାଲି, ତିନି ଜଣ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ବ୍ଲକ ଶିକ୍ଷାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଟିମ୍ ବିଦ୍ୟାଳୟର ପରିସର ଓ ଶ୍ରେଣୀଗୃହଗୁଡ଼ିକ ବୁଲି ଦେଖିବା ସହ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏ ସ୍କୁଲ ଶିକ୍ଷକଙ୍କ ଅବସର ପରେ ଏବେ ମାତ୍ର ଦୁଇ ଜଣ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟରେ ପାଠ ପଢ଼ାଯାଉଛି। ଏହା ଏକ ଆଡେଡ୍ ସ୍କୁଲ ହୋଇଥିବାରୁ ସରକାରଙ୍କ ପକ୍ଷରୁ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନଥିବାରୁ ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା ପୁରାତନ ଛାତ୍ରମାନେ ଅବଗତ କରାଇଥିଲେ। ଏହା ମୋ ସ୍କୁଲ ଅଭିଯାନ ପରିସରଭୁକ୍ତ ହୋଇନଥିଲେ ମଧ୍ୟ ଏ ସଂକ୍ରାନ୍ତରେ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିବା ସହ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଅଶୋକ ସାହୁ ଅବସର ନେବା ପରେ ମୋ ସ୍କୁଲ ଅଭିଯାନକୁ 1,00,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ, ଯାହାକୁ ବିଦ୍ୟାଳୟ ପକ୍ଷରୁ ଶ୍ରୀମତୀ ବାଗ୍ଚୀ ପ୍ରଦାନ କରିଥିଲେ। ସକାଳୁ ଏହି ଟିମ୍ ଭଣ୍ଡାରୀ ପୋଖରୀ ଗସ୍ତ କରିଥିଲା। ସେହିପରି ଅନ୍ୟ ଏକ ଟିମ୍ ଚିଫ୍ ଅପରେଟିଂ ଅଫିସର ଅମରଜିତ ଜେନା ପ୍ରମୁଖ ଚାନ୍ଦବାଲି ଶିବଦୁର୍ଗା ହାଇସ୍କୁଲ, ମୋତୋ ହାଇସ୍କୁଲ ସମେତ ତିହିଡ଼ି ବ୍ଲକର ପିରହାର ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ଗସ୍ତ କରି ରାଜ୍ୟ ସରକାରଙ୍କ ଅନୁଦାନ ଅର୍ଥ ବିନିଯୋଗର ସମୀକ୍ଷା କରିଥିଲେ। ଶେଷର ଅପରାହ୍ନରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ଶିକ୍ଷାଧିକାରୀ, ସମସ୍ତ ବ୍ଲକ ଶିକ୍ଷାଧିକାରୀ ସମେତ ଟିସି, ସିନିୟର ଜିସି, ଜିଲ୍ଲା ମୋ ସ୍କୁଲ ସେଲ୍ର ସମସ୍ତ କର୍ମଚାରୀ ଏବଂ ସମସ୍ତ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଥିବା